ଲୋକେ କୁହନ୍ତି ଭଗବାନ ସମସ୍ତଙ୍କର ଭାଗ୍ୟ ଲେଖନ୍ତି। ଯଦି ଏହା ଠିକ୍ ହେଇଥାଏ, ତାହେଲେ ପରମାତ୍ମା କେବେ କାହା ଭାଗ୍ୟରେ ଖରାପ ଲେଖିବେନି, ସମସ୍ତଙ୍କ ଭାଗ୍ୟରେ ଭଲ ହିଁ ଲେଖିଥାନ୍ତେ, ଆଉ କେହି ଅସୁବିଧାରେ ପଡ଼ିନଥାନ୍ତେ, ସମସ୍ତେ ଖୁସିରେ ଥାନ୍ତେ। କିନ୍ତୁ ସେୟା ନୁହେଁ। ଭଗବାନ ଆମ ହାତରେ ଏମିତି ଏକ କଲମ ଧରେଇଛନ୍ତି, ଯେଉଁଟାକି ଆମେ ନିଜେ ଲେଖୁଛେ ଆମ କର୍ମ ମାଧ୍ୟମରେ ଆମ ଭାଗ୍ୟକୁ। ତେଣୁ ଭଗବାନକୁ ଲୟ ରଖି ଆମେ ଯଦି ଆମ କର୍ମ ଠିକ୍ କରିବା, ଆଳସ୍ୟ କରିବାନି, ସତ୍ କର୍ମ କରିବା, ତାହେଲେ ଆମ ଭାଗ୍ୟକୁ ଆମେ ବହୁତ ଆଗେଇ ନେଇଯାଇପାରିବା। ବହୁ କିମ୍ବଦନ୍ତୀ ଅଛି, ଆପଣ ଶୁଣିଥିବେ, ମୁଁ ବା ଆପଣଙ୍କୁ କ'ଣ ବୁଝେଇବି। ବହୁ କିମ୍ବଦନ୍ତୀ ଅଛି, ବହୁ ପିଲା ସେମାନେ ବହୁତ ଗରିବ ଅବସ୍ଥାରୁ ହିଁ ସେମାନେ ପ୍ରତିଜ୍ଞା କରିଛନ୍ତି ବଡ଼ ହେବା ପାଇଁ, ବଡ଼ ହେଇ ଦେଖେଇଛନ୍ତି। ତେଣୁ କର୍ମ ପାଖରେ ସବୁ ସମ୍ଭବ ହେଇପାରିବ। ନମସ୍କାର।